ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ ଆଜି ବାଇଗଣ ଭଜା ବନେଇବା। ସେଥିପାଇଁ ମୁଁ ବାଇଗଣକୁ ଗୋଲ ଗୋଲ କରି କାଟି ନେଇଛି। ସେଥିରେ ଅଧ ଚାମଚ ହଳଦୀ, ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ଲୁଣ ଦେଇ ତାକୁ ଗୋଳେଇ ନେବା। ସେଥିରେ 2 ବଡ଼ ଚାମଚ ବେସନ ଦେବା। ତାକୁ ବାଇଗଣରେ ମିକ୍ସ କରି ନେବା, ଗୋଟେ କୋଟିଂ ଦେଇଦେବା ବାଇଗଣକୁ। ତାପରେ ତାୱା ଗରମ କରି ସେଥିରେ ଅଳ୍ପ ତେଲ ଦେଇ କୋଟିଂ କରିକି ରଖିଥିବା ବାଇଗଣକୁ ତାୱାରେ ପକାଇବା। ତାକୁ ସିଝିବା ପାଇଁ କଭର କରିଦେବା। ଦେଖନ୍ତୁ ଏବେ ଗୋଟେ ପଟ ସାଇଡ଼୍ ବାଇଗଣ ହେଇଯାଇଛି, ତାକୁ ଆମେ ଓଲଟେଇ ଦେବା ଆରପଟ ସାଇଡ଼୍ଟା ହେବା ପାଇଁ। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପୁଣି ତାକୁ ଘୋଡ଼େଇ ନେବା। ଦେଖନ୍ତୁ ଏବେ ଆମ ବାଇଗଣ ଭଜା ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ଦେଖନ୍ତୁ ଏବେ ଆମର ବାଇଗଣ ଭଜା ପ୍ରସ୍ତୁତ ହୋଇଯାଇଛି। ନିଶ୍ଚୟ ଥରେ ଘରେ କରନ୍ତୁ, ମୋ ଷ୍ଟାଇଲରେ ହିଁ କରନ୍ତୁ, ନିଶ୍ଚୟ ଭଲ ଲାଗିବ।